ओं नमो भगवते वासुदेवाय। श्रीमद्भागवत दशम स्कंध त्रिनवतितम अध्याय। सुभद्रा तनय कुमार कृष्ण सेवक मध्ये सार प्रणाम करी सुख पादे बोले आनंद गद गदे। परीक्षित उवाच भौमुनि तुम्भर महिमा के कही पारे गुण सीमा। कृष्ण सेवक मध्ये बर मुतुम्भ चरणे किंकर। पांडव कूले जात होई स्वभावे भाग्यवंत मोहि। तुम्भर मुखु कृष्ण वाणी निरते श्रुति पथे शुणी। अनेक जन्म तप फले जन्मिली भारत मंडले। देख मोहर जन्म काले लिखित अछि जे कपाळे। से घेनी प्राण त्याग काले चरण देई गंगा जले। ब्रह्म विचार तुम्भ तुले कली आनंद सुख भोले। विश्व संसार मध्य हरि जन्मिले जेते रूप धरी। हरि हरि बोल। मीन कमठ आदि रूप धरी नासिले महिताप। जे एहा शुणे कर्ण द्वारे न बुड़े संसार सागरे। हरि महिमा तुम्भे जेते मोते कहिल भागवते। संसार वृक्ष मूल कंद अनादि पुरुष गोविंद। निज स्वरूपे ब्रह्म राशि एक अनेक रूपे दिशि। बसई सर्वजीव देहे विषय माया जड़ मोहे। कर्म करई तेज बही कार्य कारणे न लागई। एणु ता निज रूप भाव संसारे के बा कहिब। वेद वेदांत केबा जानू से न हे अणु परमाणु। नाभिक मळु ब्रह्मा जात से खोजी न पाइला अंत। तार निश्वासु वेद जन्मी त्रिगुण माया चक्रे भ्रमी। केमंते विष्णु को जानती ए मोर मने बड़ भ्रांति। स्वभावे विष्णु निरंजन मोहि प्रकाश स्थूल शून्य। एकता कह मुनिवर निर्मल हेउ मो शरीर। हेमंत परीक्षित वाणी सुख बोलंती ताहा शुणी। हरि हरि बोल। सुख उवाच तु पुण्यवंत नृपवर चंचल मन स्थिर कर। जगत ईश्वर मुरारी संसार माया जोगे करी। भियाई सूक्ष्म रूपे जीव स्थावर आदि देह सर्व। आगे भियाण कला मन अहंकार बुद्धि चेतन। कर्मर अर्थे इंद्रिगण सर्जिला आदि नारायण। कर्मरु वासना संभूत तेणुटी बद्ध ए जगत। कर्म वासनार जुबले प्राणी भ्रमंती ए शयले। एणु से इह पर लोके फल भुंजई दुखे सुखे। ए घेनी कर्मर भियाण प्रवृत्ति निवृत्ति कारण। देह धारणा दश प्राण भितरे बाहरे प्रमाण। हेमंत सर्जी विश्वकाया तुमते पचारिलु जहा। बोलु जे विष्णुर महिमा के जानी पारे गुण सीमा। वेद के मंते ताहा जानी कहे महिमा परिमाणी। बुद्धि इंद्रिय प्राय मन एहांको विषय प्रमाण। जे रूपे होइब प्रवेश तही की देव उपदेश। विधाता आदि जेते मुनि वेदरु ब्रह्म भाग घेनी। से ब्रह्म ज्ञान कुश्रवण आवर करंती धारण। वेद वचने ब्रह्म जानी भव सागरु तरे प्राणी।
ବେଦୁ ପରମ ଗତି ପାନ୍ତି ଉପନିଷଦ ଭାଗ ଚିନ୍ତି ଶୁଣ ପାଣ୍ଡବ ଚୂଡ଼ାମଣି ଯେମନ୍ତେ ବେଦୁ ବ୍ରହ୍ମ ଜାଣି ପୁଣ୍ୟ ଆଶ୍ରମ ବଦରିକା ଜହିଁ ଗୋବିନ୍ଦ ବେନି ସଖା ସେ ନର ନାରାୟଣ ରୂପେ ସାଧନ୍ତି ଜନ୍ମ ସୁଖ ତପେ ଭାରତ ମଧ୍ୟେ ଯେତେ ଜନ୍ତୁ ଏହାଙ୍କ ତପ ତାଙ୍କ ହେତୁ କଳାପ ଗ୍ରାମେ ଯଜ୍ଞ ବାଟେ ମୁନିଏ ଅଛନ୍ତି ନିକଟେ ତହିଁ ନାରଦ ମହାମୁନି ମିଳିଲେ ବିଷ୍ଣୁ ଭାବ ଘେନି ସେ ମୁନି ବିଷ୍ଣୁର ସ୍ୱରୂପ ଜୀବନ ମୁକ୍ତ ଜ୍ଞାନ ଦୀପ ନିରତେ ଜନ ଉପକାରେ ଭ୍ରମନ୍ତି ଚତୁର୍ଦଶ ପୁରେ ବିନାଶ ବଧ करे बाई मिलिले विष्णु पासे जाई चरणी देइबे निकर न मिले ब्रह्मांक कुमर कहंती सुक मुनिवर शुण परीक्ष नृपवर विष्णु नारदंक संवाद शुणंते न लागे प्रमाद बोली नारद महाऋषि विष्णु चरण तले बसी नमई प्रभु नारायण तुम्भर भय चरण हृदय अच्छी मो सन्देह ब्रह्म विचार मोते कुह कहंती नारायण ऋषि नारद वाक्य परशंसी नारायण उवाच शुण नारद शुद्ध चेता जन लोक संवाद कथा ब्रह्मा मनरु जात होई सनक आदि चारि भाई जोग साधने ऊर्ध्वरेता ब्रह्म विचारे सेवकता समान बुद्धि चारि भाई श्रोतावकता होई नाही ताहांक मध्य विचारण जे ब्रह्म परम कारण से ब्रह्म विचार सूचके तुम्भे नथिल जन लोके अगाध जले श्वेत दीपे विष्णु शयन महासर्पे देखिबा पाई तुम्भे गल से घेनी से लोके नथिल तुम्भ गलारे प्रश्न होई शुणिली जन लोक मोहि नारद उवाच मुनि बोलंती नारायण गहन ब्रह्म विचारण मन वचने नोहे धरी वेद की पारे अंत करी समान ज्ञानी चारि मुनि श्रोतावकता भाव घेनी ब्रह्म संवाद कले जाहा भनाथ मोते कहता नारायण उवाच कहंती प्रभु नारायण नारद सावधाने शुण ब्रह्मार से चारि कुमर महामहिमा ताहांकर सनंद मुनि मुख चाहि ब्रह्म पूछिले तिनि भाई मुनिए बाळ खिल्या आदि अनेक थिले ब्रह्मवादी सनंद कहे शुद्ध मने ब्राह्मणे शुण सावधाने पुराण पुरुष मुरारी मायार बड़े सृष्टि करी पालन धर्म रूपे कला पुणी प्रलये संहारिला से माया निज देहे धरी जल शयने नरहरि विष्णुर जनि प्रकाशिला के जाने केते काल गला प्रबोध काले से पुरुष अलस्य छाड़िला निश्वास शुभिला प्रचंड शबद तहु जन्मिले तिनि वेद दुर्गम अंधकार देखी भये बुझिले बेनी आखि विष्णुर तेज से बहंती विष्णु भेटिले जीव भ्रांति एते विचार मने घेनी स्तुति करंती वेद तिनि मागधे रजनीर अन्ते राजांकु डाकिले जे मन्ते वेदगण उवाच प्रथमे जय जय स्तुति निर्गुण निर्गमे बोलंती जय अजित आदि कंद निर्लेप परम आनंद जय मंगल जगन्नाथ ए जीव तोर तहु जात स्थावर आदि चारि मूले बंधन वासनार बळे तोर मायारे भ्रम पाई नाना जोनिरे जात होई भ्रमंती तो भावन पाई
ତାହାଙ୍କ ମାୟା ଛେଦ ତୁହି ସେ ମାୟା ପ୍ରକାଶିବୁ କେତେ ଗୁଣ ଯେ ଭଜେ ଦୋଷ ଅର୍ଥେ ତୁ ଆତ୍ମା ଗୁଣେ ନର ହରି ଅଷ୍ଟମ ନିଧି ଯୋଗଧାରୀ ଉପାଧି ଭେଦେ ନହୁ ସଙ୍ଗ ସଲିଳେ ଯେ ସନେ ତରଙ୍ଗ ପରମ ଆତ୍ମା ରୂପେ ବସୁ ଜୀବର ଶକ୍ତି ତୁ ପ୍ରକାଶୁ ତୋ ମାୟା ତରିବାର ଆସେ ବୈରାଗ୍ୟ ଜ୍ଞାନ ସେ ଅଭ୍ୟାସେ ନାନା ପ୍ରକାରେ ବୁଦ୍ଧି କରି ତୁ ମାୟା ନ ପାରନ୍ତି ତରି ଏଣୁ ଜୀବର ଘୋର ମାୟା ତୁଟଇ ଯାକୁ କରୁ ଦୟା ଅନାଦି ମାୟା ସୃଷ୍ଟି କାଳେ ତୁ ସେ ମାୟାର ସଙ୍ଗ ମିଳେ ଜୀବ ପରମ ରୂପ ଧରି ତୋହର କ୍ରୀଡ଼ା ନର ହରି ଅନନ୍ତ ଶକ୍ତି ତୋର ମାୟା କେ ଜାଣି ପାରେ ନାଥ ତାହା ଆଦି ଅନ୍ତ ନାହିଁ ତୋହର ଏ ଘେନି କେ କରୁ ଗୋଚର ଦ୍ୱିତୀୟ ବୃହଦ୍ ଉପଲବ୍ଧ ଭାବେ ବୋଲନ୍ତି ତିନି ବେଦ ତୁ ନାଥ ପରମ ଆନନ୍ଦ ସଂସାର ମୂଳ ଆଦି କନ୍ଦ ତୁ ବୋଲୁ ବେଦ ଯେ ଅନାଦି ସର୍ବ ପାରନ୍ତି ଏ ସମ୍ପାଦି ବାସବ ଆଦି ଦେବଗଣ ଏ ଦେବେ ଯଜ୍ଞରେ ବରଣ କର୍ମକରଣ ଶୁଭାଶୁଭ ମୁଖ୍ୟାଦି ଦିଅନ୍ତି ଏ ସର୍ବ ତହିଁ କି କହିବୁ ଆଗେ ପବନ ଯୋଗେ ଜଳ ବିମ୍ବେ କରିବା ଯେତେ ଅନୁମାନ ଜଳୁ ସେ ନୁହନ୍ତି ନା ଭିନ୍ନ ତୁ ସର୍ବମୟ ନିରାକାର ଅଶେଷ ଶେଷ ନାହିଁ ତୋର ସୃଷ୍ଟି ସମ୍ଭୂତ ତୋର ତହୁଁ ତୁ ବ୍ରହ୍ମ ବିକାର ଯେ ନହୁ ଘଟାଦି ମୂର୍ତ୍ତିକା ଯେ ସନେ ଉଦୟ ଅସ୍ତ ଅନୁମାନେ ବାସବ ଆଦି ଏ ଜଗତେ ତୋହର ସଞ୍ଚିଲା ଜଗତେ ଏ ଘେନି ଋଷି ଗଣ ଯେତେ ମନ ବଚନ ଦେଇ ତୋତେ ସମର୍ପି ତୋ ପାଦ କମଳେ ତୋ ମାୟା ନିସ୍ତରନ୍ତି ହେଳେ ଦିଗପାଳଙ୍କ ପୂଜା ଘେନି ଯଜ୍ଞ କି ନ ତରିବେ ମୁନି ହରି ହରି ବୋଲ କାଷ୍ଟ ତୃଣ ବା ପାଷାଣ ଏଣେ ଯେ ଚାଳନ୍ତି ଚରଣ ବାଳକ ଦୃଷ୍ଟି ଦିଶେ ଭ୍ରାନ୍ତି ଜାଣିଲେ ଭୂମିରେ ସେ ଥାନ୍ତି ତୃତୀୟ ଇତି ବେଦେ ବାଣୀ ଭାବେ ବୋଲନ୍ତି ପରିମାଣୀ ତ୍ରିଅଧିପତି ତୋର ନାମ କହିବୁ ଶୁଣ ସାବଧାନ ତ୍ରିଗୁଣ ମାୟା ଯନ୍ତ୍ର କରି ମୃଗୀନ ଚାଉ ନର ହରି ଏଣୁ ତ ତ୍ରିଅଧିପ ନାମ ଶୁଣ କହିବୁ ଗୁଣ ଗ୍ରାମ ଆଦ୍ୟ ଯେ ମୃଗ ଅନ୍ୱେଷଣ ତାହାର ଅର୍ଥଟି ଭ୍ରମଣ ସେ ଭ୍ରମ ଅଛି ଯାର ତହିଁ ଏ ଘେନି ମୃଗୀ ସେ ବୋଲାଇ ଅଶେଷ ଯୋନି ମଧ୍ୟ ଥାଇ ଜୀବ ଭ୍ରମଇ ଦେହ ବହି ଏଣୁ ଏ ଜୀବ ମୃଗୀ ନାମ ଯେଣୁ ନିରତେ ତାର ଭ୍ରମ ତ୍ରିଗୁଣ ସତ୍ଵ ରଜତମ ଏମନ୍ତ ଯନ୍ତ୍ର ଅନୁମାନ ନାନା ବିଷୟ ବିଦ୍ୟମାନେ ଜୀବ ନାଚଇ ସାବଧାନେ ଏଣୁ ତ୍ରିଅଧିପ ବୋଲାଉ ଯେ ଯନ୍ତ୍ରେ ଜୀବ କୁନ ଚାଉ ଏମନ୍ତେ ବେଦ ଅନୁମାନି ପୁଣି ବୋଲନ୍ତି ଭାବ ଘେନି ସଂସାରେ ସୁପଣ୍ଡିତ ବାଣୀ ତୋ ଅନୁମାନେ ତୋତେ ଜାଣି ତୋ କଥା ଅମୃତ ସାଗର ଅଶେଷ ପାପ ଯହିଁ ଦୂର ସେ ଜଳେ ମନ ବୁଡ଼ାଇଲେ ନ ଲାଗେ ତାପ ତ୍ରୟ ଭଲେ ତୋ ନାମ ମହିମା ଏମନ୍ତ ତୋ ରୂପକେ କରିବ ଅନ୍ତ ଯୋଗୀଏ ବସି ଯୋଗାସନେ ଅଖଣ୍ଡାନନ୍ଦ ରୂପ ଧ୍ୟାନେ ଅନ୍ତଃକରଣେ ତାହା ଧରି ତେଜି କାମାଦି ଷଡ଼ ଅରି ଗର୍ଭ ଜନ୍ମ ବାଳ କିଶୋର ତରୁଣ ବୃଦ୍ଧ ଦେହାନ୍ତର ଏ ସପ୍ତଦଶା ଜିଣି କରି ମାୟା ସଂସାର ଜାନ୍ତି ତରି ଚତୁର୍ଥେ ଈଶ୍ୱରର ସ୍ତୁତି ନିର୍ମଳେ ନିଗମେ ବୋଲନ୍ତି ଭୋନାଥ କମ୍ଭୁ ଚକ୍ର ପାଣି ତୋତେ ଯେ ନ ଭଜନ୍ତି ପ୍ରାଣୀ ଶରୀର ବହି ଏ ଶୟଳେ ପ୍ରାଣ ଧରନ୍ତି ସୁଖ ଭୋଳେ ତାଙ୍କ ଜୀବନ କାରଣ ଭୋନାଥ ଶୁଣ ନାରାୟଣ କର୍ମକାରକ ଯନ୍ତ୍ର ବଳେ ଭାତିଏ ଗର୍ଜୁ ଥାନ୍ତି ଶାଳେ ଛାଡ଼ିଲେ ନଥାଇ ପବନ
ତେମନ୍ତ ତାହାଙ୍କ ଜୀବନ। ମହତ ଅହଙ୍କାର ମନ ଗଗନ ଆବର ପବନ। ଜଳ ଅନଳ ସଙ୍ଗେ ମହି ତୋ ଅନୁଗ୍ରହେ ଜଡ଼ ହୋଇ। ବ୍ରହ୍ମାଣ୍ଡ ହୁଏ ଦେହଧାରୀ ତୁ ନାଥ ଜୀବ ରୂପ ଧରି। ପଞ୍ଚ ଶରୀରେ ତୋର ବାସ ଯାହାକୁ ବୋଲି ପଞ୍ଚକୋଶ। ଅନ୍ନ ଯେ ପ୍ରାଣ ଆର ମନ ବିଜ୍ଞାନ ଆନନ୍ଦ ଏ ନାମ। ଏ ପଞ୍ଚପୁରେ ତୁଜେ ପଶି ଜ୍ୟୋତି ସ୍ୱରୂପ ପରକାଶୀ। ଏହାଙ୍କୁ ତୁଲେ ଲଗ୍ନ ନହୁ ଯେଣୁ ନିର୍ଲେପ ରୂପେ ବହୁ। ଏଣୁ ତୋ ଚରଣ କମଳେ ଯେନ ଭଜନ୍ତି ସୁଖ ଭୋଳେ। ହରି ହରି ବୋଲ। ତୁ ନାଥ ତାହାଙ୍କୁ ଦୁର୍ଲଭ ସେ ପ୍ରାଣୀ ଲଭେ ପରାଭବ। ଉଦର ପଞ୍ଚମରେ ସ୍ତୁତି ବେଦେ ବାସୁଦେବ ବୋଲନ୍ତି। ଶୁଣ ହେ ପରମ କାରଣ ଋଷିଙ୍କ ମାର୍ଗ ବିଚାରଣ। ସ୍ଥୂଳ ଦୃଷ୍ଟିରେ ତୋତେ ଚିନ୍ତି ସୂକ୍ଷ୍ମ ସ୍ୱରୂପ ନ ଜାଣନ୍ତି। ଗୁରୁଙ୍କ ଉପଦେଶ ଶୁଣି ଉଦରେ ବ୍ରହ୍ମ ପରିମାଣି। କୁମ୍ଭକ କର୍ମେ ବାୟୁପୁରୀ ନାଭି ଚକ୍ରକୁ ଧ୍ୟାନ କରି। ଉଦର ଚକ୍ରେ ଦୃଷ୍ଟି ସ୍ଥିରେ ଚିନ୍ତନ୍ତି ପବନ ନିଶ୍ଚଳେ। ଚକ୍ରେ ପବନେ ସୂକ୍ଷ୍ମ ରେଣୁ ନୟନେ ଆଚ୍ଛାଦଇ ତେଣୁ। ତାହାକୁ ଅନ୍ଧ ବୋଲି ଜାଣି ସେ ତୋତେ କାହିଁ ପରିମାଣି। ସେ ନାଭି ଚକ୍ର ଊର୍ଧ୍ୱଗତେ 10 ଅଙ୍ଗୁଳି ପରିମିତେ। ସହସ୍ର ସଂଖ୍ୟା ଦ୍ୱିସପ୍ତତି ନାଡ଼ିଏ ଅଧ ଊର୍ଦ୍ଧ୍ୱେଛନ୍ତି। ଏହାଙ୍କ ଦେହେ ପ୍ରାଣ ବହେ ଦେହ ଆବୋରି ବସ୍ତ୍ର ପ୍ରାଏ। ଏ ନାଡ଼ିମାନଙ୍କର ମୂଳ ନାମ ତା ହୃଦୟ କମଳ। ଆରୁଣି ବଂଶେ ଯେତେ ମୁନି ତାହାଙ୍କ ଗୁରୁ ଶିକ୍ଷା ଘେନି। ସେ ତୋତେ ସୂକ୍ଷ୍ମ ରୂପେ ଚିନ୍ତି ହୃଦୟ ଧ୍ୟାନ ସେ କରନ୍ତି। ଓ ନାଥ ସୂକ୍ଷ୍ମର ମହିମା ଆମ୍ଭେ କରିବୁ ଗୁଣ ସୀମା। ତୀକ୍ଷ୍ଣ ଶସ୍ତ୍ରରେ ବାଳ ଅଗ୍ର ଚିରି କରିବ 10 ଭାଗ। ତାହାକୁ ପୁଣି ସହସ୍ରେକ ଚିରି ଗଣିବ ଏକେ ଏକ। ତହିଁର ଏକ ଭାଗ ସମ ସୂକ୍ଷ୍ମ ବୋଲାଇ ତାର ନାମ। ତହିଁ ଯାହାର ମନ ରହେ ତା ତହୁଁ ଅଧିକ ବୋଲାଏ। ଏ ଦୁଇ ଚକ୍ର ଭେଦ କଲେ ସୁଷୁମ୍ନା ରନ୍ଧ୍ରେ ଯୋଗ ବଳେ। ମୃଣାଳ ସୂତ୍ର ରନ୍ଧ୍ରେ ପଥେ ମନ ପବନ ଊର୍ଧ୍ୱଗତେ। ଶିର କମଳେ ଯେବେ ମିଶେ ତୋ ରୂପ ତାହାକୁ ପ୍ରକାଶେ। ଛାଡ଼ଇ ଭବ ଭୟ ଭ୍ରାନ୍ତି ସେ ଯମ ମୁଖେ ନ ପଡ଼ନ୍ତି। ସ୍ୱକୃତ ବିଚିତ୍ର ଷଷ୍ଠମ ବେଦେ ବୋଲନ୍ତି ଗୁଣ ଗ୍ରାମ। ତୋର ସଞ୍ଚିଲା ନାନା ଯୋନି ତୁ ତହିଁ ଜୀବ ରୂପ ଘେନି। ବାସନା ବଳେ ଉଚ୍ଚ ନୀଚ ଏଣୁଟି ତୋ ରୂପ ପ୍ରପଞ୍ଚ। ଅନୁପ୍ରମାଣେ ସୂକ୍ଷ୍ମ ସ୍ଥୂଳେ ରୂପ ପ୍ରକାଶୁ ମାୟା ବଳେ। କାଷ୍ଟ ପ୍ରମାଣେ ଅଗ୍ନି ଜହ୍ନେ ଜ୍ୟୋତି ପ୍ରକାଶେ ସ୍ଥୂଳ ଶୂନ୍ୟେ। ଏ ନାନା ଜ୍ୟୋତି ଯେତେବେଳେ ବିନାଶ ହୁଅନ୍ତି କର୍ମ ବଳେ। ତୁ ଏକା ରହୁ ଅବସାନେ ଘଟ ବିନାଶେ ଚନ୍ଦ୍ର ଜହ୍ନେ। ଏମନ୍ତ କରି ଅନୁମାନ ଯାର ପ୍ରକାଶେ ଦିବ୍ୟ ଜ୍ଞାନ। ଚୈତନ୍ୟ ସତ୍ୟ ତାହାଙ୍କର ସେ ତୋତେ କରନ୍ତି ବିଚାର। ତୋର ବିହାର ଆତ୍ମା ସୁଖେ ପ୍ରକାଶ ଇହ ପରଲୋକେ। ମିଥ୍ୟା ପ୍ରକାଶ ଏହା ଜାଣି ଆତ୍ମା ସ୍ୱରୂପ ପରିମାଣି। ଏ ସର୍ବ ଛାଡ଼ି ତୋ ଶରଣେ ପଶନ୍ତି ଅଭୟ ଚରଣେ। ତୋ ରୂପ ଏକ ରସେ ରସି ପରମ କ୍ଷେମ ଧାମେ ମିଶି। ସକୃତ ସ୍ତୁତି ଶପଥମେ ବିଷ୍ଣୁଙ୍କୁ ବୋଲନ୍ତି ନିଗମେ। ଅନନ୍ତ ପ୍ରଭୁ ହେ ଅଚ୍ୟୁତ ତୋର ସଞ୍ଚିଲା ଏ ଜଗତ। ମାୟାରେ ଭିଆଇ ବ୍ରହ୍ମାଣ୍ଡ ଅଶେଷ ରୂପେ କରୁ ପିଣ୍ଡ। ପୁଣି ଏ ପ୍ରପଞ୍ଚେ ପ୍ରକାଶ ବାସନା ଅନ୍ତେ ହୋଇ ନାଶ। କର୍ମ ନଥିଲେ ଜୀବ କାହୁଁ ତୁହି ସେ ଅବଶେଷ ରହୁ। ପ୍ରାଣୀର ବାହ୍ୟ ଅନ୍ତେ ଥାଉ ସ୍ୱଭାବେ ପଞ୍ଚକୋଶ ବହୁ। ଘଟକୁ ତୋଇ ଯେହ୍ନେ ନୀର ପୁରଇ ଭିତର ବାହାର। ଅଶେଷ ଦେହେ ନାରାୟଣ ଏ ପିଣ୍ଡ ତୋହର ଭିଆଣ।
ଏ ପିଣ୍ଡ ବାହ୍ୟ ଅଭ୍ୟନ୍ତରେ ତୁ ତହୁଁ କେ ଅଛି ଅପରେ ସ୍ୱକର୍ମେ ଯେତେ ଦେହେ ଜାତ ତୋ ଅଂଶେ ତାର ମଧ୍ୟଗତ କର୍ମରେ ଯେ ଫଳ ଉପୁଜେ ତୋ ଅଂଶ ଦେହ ମଧ୍ୟେ ଭୁଞ୍ଜେ ଜୀବର ଏହି ଗତି ଜାଣି ତୋ ପାଦେ ଭଜନ୍ତି ଯେ ପ୍ରାଣୀ ଜୀବର ବଳ ଅଳ୍ପ ପ୍ରାୟ ସକଳ ଶକ୍ତି ତୋର ପ୍ରାୟ ତେଣୁ ସକଳ ତ୍ୟାଗ କରି ତୋ ପାଦ ଚିନ୍ତେ ବ୍ରହ୍ମଚାରୀ ବେଦରୁ ଯେତେ କର୍ମ ଫଳେ ସେ ଥାନ୍ତି ତୋ ଚରଣ ତଳେ ଏଣୁ ତୋ ପାଦେ ଯାର ଆସ ନ ଲାଗେ ଭବ ବନ୍ଧ ପ୍ରାସ ବେଦଙ୍କ ସ୍ତୁତି ଯେ ଅଷ୍ଟମ ବୋଲନ୍ତି ଯେ ଦୂରବଗମ କେହି ତା ତତ୍ଵ ନ ଜାଣଇ ତାହା ତୁ ଜଣାଇବା ପାଇଁ ନାନା ଯୋନିରେ ରୂପ ତୋର ତୁ ଏକ ବାହାର ଭିତର ଅମୃତ ସିନ୍ଧୁ ନାମ ତୋର ଅମୃତ ସିନ୍ଧୁ ତୋର ନାମ ଅବଗାହନେ ନାଶେ ଶ୍ରମ ପରମ ଜ୍ଞାନୀ ତାହା ଜାଣି ତୋ ନାମ ଜଳେ ପରମାଣି ନିରତେ ଅବଗାହ କରି ଶ୍ରମ ଛାଡ଼ନ୍ତି ନାମ ଧରି ସଂସାର ମତେ ବେଦ ଧର୍ମ ସାଧି ଲଭନ୍ତି ପ୍ରାଣୀ ଶ୍ରମ ତୋ ନାମ ସୁଧା ଜଳେ ବୁଡ଼ି ଜ୍ଞାନ ସାଧନା ଶ୍ରମ ଛାଡ଼ି ମୋକ୍ଷକୁ ନ କରି ସେ ଇଚ୍ଛା ତୋ ନାମ ତତ୍ତ୍ୱେ କରି ଦୀକ୍ଷା ତୋ ନାମ ସ୍ୱର୍ଗ ଅପବର୍ଗ ତେଣୁ ଛାଡ଼ିଲେ ଜ୍ଞାନ ମାର୍ଗ ଭକ୍ତିରେ ତୋ ନାମ ଆବୋରି ବେଗେ ତରିଲେ ଭବବାରୀ ତୋ ନାମ ସୁଧା ସିନ୍ଧୁ ଜଳେ ହଂସର ପ୍ରାୟ ଜ୍ଞାନୀ ଭୋଳେ ବୁଡ଼ି ଉଠନ୍ତି ପୁଣ ପୁଣି ତୋ ନାମ ଉଚ୍ଚ ସ୍ୱରେ ଭଣି ନିତ୍ୟ ସୁମରି ତୋ ଚରଣ ତାହାଙ୍କୁ ନ ଲାଗେ ମରଣ ସଂସାର ଛାଡ଼ି ସୁଖ ଭୋଳେ ଯେ ଥାଇ ତାଙ୍କ ସଙ୍ଗ ମିଳେ ତୋତେ ଜାଣନ୍ତି ସତ ସଙ୍ଗେ ନ ଲାଗେ ଭବ ଦୁଃଖ ଅଙ୍ଗେ ତଦନୁପଥ ଯେ ନବମ କୃଷ୍ଣଙ୍କୁ ବୋଲନ୍ତି ନିଗମ ଶୁଣ ହେ କମଳାର ବର ଯେତେ ଏ ଜନ୍ତୁଙ୍କ ଶରୀର ତୋହର ଅନୁପଥ ଏହି ଯେଣୁ ଏହାଙ୍କ ପଥେ ତୁହି ହରି ହରି ବୋଲ ଜୀବ ପରମ ରୂପ ଧରି ତୋ ଭୋଗ କ୍ରୀଡ଼ା ଅନୁସରି ଏଣୁ ତୋ ଅନୁପଥ ଏହି କୁଳାୟ ନାମ ଏ ବୋଲାଇ ତୁ ନୋହୁ ଲଗ୍ନ ଏ ଶରୀରେ ନଳିନୀ ଥାଇ ଯେହ୍ନେନିରେ ତୋର ମହିମା ଯେ ନ ଜାଣି ଦେହକୁ ସତ୍ୟ ପ୍ରାୟ ମଣି ପ୍ରିୟ ସୁହୃଦ ବନ୍ଧୁ ପ୍ରାୟେ ପ୍ରୀତି କରନ୍ତି ମୃତ ଦେହେ ତୋତେ ନ ଭଜେ ସୁଖ ଭୋଳେ ବାଳକ ଯେହ୍ନେ ମାତା କୋଳେ ମାତାର ପ୍ରାୟ ହିତ ତୁହି ଅଜ୍ଞାନ ତୋତେ ନ ଜାଣଇ ତୁ ଆତ୍ମା ହିତ ପ୍ରିୟ ବନ୍ଧୁ ନିର୍ବାଣ ଦାତା ସୁଖ ସିନ୍ଧୁ ଏ ବିପରୀତ କିବା କହି ଦେହ ଘେନିଣ ଭ୍ରମେ ମହି ଦେହକୁ ମଣି ଥାଇ ସତ୍ୟ ଅନିତ୍ୟ ଜଳ ବିମ୍ବବତ ହରି ହରି ବୋଲ ଏଣେ ଯାହାର ପ୍ରୀତି ହୋଇ ଅସାଧୁ ଜନ ମଧ୍ୟ ସେହି ଉତ୍ତମ ନାବ ଥାଉଁ କୂଳେ ସେ ଯେ ନତରେ ଭବ ଜଳେ କୁଦେହ ଘେନି ଭ୍ରମେ ଭ୍ରମି ଜନ୍ମ ମରଣ ପଥେ ଶ୍ରମୀ ତାହାକୁ ବୋଲି ଆତ୍ମାହନ ନିଷ୍ଫଳ ତାହାଙ୍କ ଜୀବନ ନିଭୃତ ମରୁ ଦଶ ସ୍ତୁତି ନିଗମେ ନିର୍ଭରେ ବୋଲନ୍ତି ଅଷ୍ଟାଙ୍ଗ ଯୋଗେ ମୁନି ଜନେ ବସି ନିର୍ଜନ ଘୋର ବନେ ଇନ୍ଦ୍ରିୟ ଗଣ କରି ବନ୍ଦୀ ମନ ପବନ ହୃଦେ ଛନ୍ଦି ଯାହା ଲଭିବା ଅର୍ଥେ ଚିତ୍ତେ ଚିନ୍ତା କରନ୍ତି ଅବିରତେ ଯେ ତୋତେ ଶତ୍ରୁପଣେ ଚିନ୍ତି ସେ ପୁଣି ତୋ ଦେହେ ପଶନ୍ତି ଭୋନାଥ ତୋର ଯେତେ ଗଣ ଆଉ କହିବୁ କିଛି ଶୁଣ ଗୋପନ ଗରେ ନାରୀ ଜନେ କୁବୁଜି ଆଦି ମଧୁବନେ ସେ ତୋରେ ପରିଗ୍ରହ ହୋଇ ଚୁମ୍ବନ ଆଲିଙ୍ଗନ ଦେଇ ଭୋନାଥ ତୋର ବେନିକର ଉରଗ ଇନ୍ଦ୍ର ପଟାନ୍ତର
ସେ ଭୁଜେ ଆଲିଙ୍ଗନ ପାଇ ମନ ବଚନ ତୋତେ ଦେଇ କାମିନୀ ରୂପ ଭାବ ଭୋଳେ ସେ ତୋତେ ଭଜିଲେ ନିଶ୍ଚଳେ ଆମ୍ଭେ ସକଳ ବେଦ ବୃନ୍ଦେ ଭାବେ ପଶିବୁ ସେହି ପାଦେ ଯେଣୁ ତୋରିପୁ ମିତ୍ର ନାହିଁ ସମଦରସି ତେଣୁ ତୁହି ପ୍ରପଞ୍ଚେ ଉଚ୍ଚ ନିଚ ଯୋନି ତୁ ବହୁ ଲୀଳା ଭାବ ଘେନି ଏ ଯେ ତୋର ପଦ୍ମପାଦ ଶ୍ରବଇ ସୁଧା ମକରନ୍ଦ ସେ ପାଦେ ଆମ୍ବ ବୁଦ୍ଧିମତୀ ପ୍ରେମ ଭକ୍ତିରେ ଭଜୁନୀତି କିଏ କହ ଏକାଦଶ ବାଣୀ ବେଦେ ବୋଲନ୍ତି ପରିମାଣୀ ତୁ ନାଥ କରୁଣା ଜଳଧି ସର୍ବବିଷୟ ପୂର୍ବ ସିଦ୍ଧି ତୋ ତହୁଁ ସୃଷ୍ଟି ଆଦି କାଳେ ପ୍ରାଣୀ ଉପୁଜେ ମାୟା ବଳେ ଉପୁଜି ପ୍ରଳୟ ହୁଅନ୍ତି ଏ ଘେନି ତୋତେ ନ ଜାଣନ୍ତି ତୋହର ନାହିଁ ମୋହଦ୍ୱନ୍ଦ ଏଣୁ ବୋଲାଉ ଆଦି କନ୍ଦ ବିଧାତା ଜାତ ତୋର ତହୁଁ ନିଗମ ଜାତ ଯାର ଦେହୁଁ ତୁ ତହୁଁ ଦେବା ସୁର ଜାତ ତାପତ୍ରୟାଦି ଏ ଜଗତ ବ୍ରହ୍ମା ସୃଷ୍ଟିରେ ଜାତ ଯେତେ ଏ ଘେନି କେ ଜାଣିବ ତୋତେ ତୋହର ଆଶ୍ରେ ଏ ଜଗତ ସୃଷ୍ଟି ପ୍ରଳୟ ତୋର ମତ ସୃଷ୍ଟି ସଂହାରୀ ଯୋଗ ବଳେ ଶୟନ କରୁ ମହାଜଳେ ସେ କାଳେ ପ୍ରାଣୀ ଯେବେ ଥାନ୍ତେ ତୋ ରୂପ ନୟନେ ଦେଖନ୍ତେ। ହରି ହରି ବୋଲ। ଅବନୀ ଆଦି ପଞ୍ଚଭୂତ ମହତ ଆଦି ତିନି ତତ୍ଵ ସତ୍ୟ ସତ୍ୟ ଏ ବୋଲାନ୍ତି ଏ କାହୁଁ ତୋ ରୂପ ଜାଣନ୍ତି ତୋର ମହିମା ଜ୍ଞାନୀ ଜନେ ଦୁର୍ଲଭ ଗଗନ ଯେ ସନେ ବ୍ରହ୍ମ ବିଚାରି ଶାସ୍ତ୍ର ଭାବେ ବେଦ ବିଚାରି ତୋର ଲାଭେ ସକଳେ ଜାନ୍ତି ଉପହାସେ ଭକତ ରହେ ତୋର ପାଶେ ଜନି ଅସତ ଏ ଦ୍ୱାଦଶ ବେଦେ ବୋଲନ୍ତି ହରିଯଶ ବୈଶେଷିକ ଶାସ୍ତ୍ର ପଥ ତୋତେ ବିଚାରେ ନାମ ମାତ୍ର ବିନାଶ ଏକବିଂଶ ଦୁଃଖ ମୋକ୍ଷ ବୋଲନ୍ତି ନ୍ୟାୟିକ ସତ ଅସତ ମାର୍ଗେ ଚିନ୍ତି ମିଥ୍ୟା ଏ ଜଗତ ବୋଲନ୍ତି ବ୍ରହ୍ମ ଯେ ବିଦ୍ୟମାନ ସତ୍ୟ ବିଚାରେ ପତଞ୍ଜଳି ମତ ସାଂଖ୍ୟ ଯୋଗୀଙ୍କ ବିଚାରଣା ଜଗତ ଆତ୍ମକଳ୍ପଣା କର୍ମ ବ୍ୟବହାର ମୀମାଂସକେ ଜଗତ ସତ୍ୟ ତାଙ୍କ ଲେଖେ ଏ ଭ୍ରାନ୍ତି ଶାସ୍ତ୍ର ମାର୍ଗେ ଭ୍ରମି ବିବାଦେ ହନ୍ତି ପରିଶ୍ରମୀ ଭ୍ରମେ ଭ୍ରମନ୍ତି ବହୁ ଶ୍ରମେ କାହୁଁ ଜାଣିବେ ନିଜ ଭ୍ରମେ ଯେଣୁ ଏ ଜୀବ ଗୁଣମୟେ ଏଣୁ ବିଚାର ଭେଦ ରହେ ଅଜ୍ଞାନେ ତୋ ଭେଦ ବିଚାରି ତୁ ସଙ୍ଗୀ ନୋହୁ ନା କାହାରି ସଦୀବ ମନ ତ୍ରୟୋଦଶେ ଶ୍ରୁତି ବୋଲନ୍ତି ହୃଷିକେଶେ ପ୍ରପଞ୍ଚ ତ୍ରିଗୁଣେ ଜଗତ ଜାଣିଲେ ନିଶ୍ଚେ ନୋହେ ସତ୍ୟ ମନ ବିଳାସ ମାତ୍ର ଏହି ସତ୍ୟ ଅସତ୍ୟ ଆଭାସଇ ତୁ ଏଥି ଅଧିପତି ଯେଣୁ ଆଭାସେ ସତ୍ୟ ପ୍ରାୟ ତେଣୁ ସତ୍ୟ ଅସତ୍ୟ ପ୍ରାୟ ଦିଶି ଛାୟା ଦର୍ପଣେ ଯେହ୍ନେ ଶଶି ଜୀବର ଜନ୍ମ ତୋର ତହିଁ ବ୍ୟାପିଛୁ ଜଗତକୁ ମୋହି କାରଣ କାର୍ଯ୍ୟ ନୋହେ ଭିନ୍ନ ଶୁଣ କହିବା ଅନୁମାନ ସୁବର୍ଣ୍ଣେ କାର୍ଯ୍ୟ ଯାର ପଡ଼େ କୁଣ୍ଡଳ ଆଦି କମ ଗଢ଼େ ପୁଣି ଅନଳେ ପାକ କଲେ ସୁବର୍ଣ୍ଣ ହୋଇ ଏକ ଠୁଳେ ନାମ ବିକାର ନାଶ ଜାନ୍ତି
ଏଣୁ ଜଗତେ ଭେଦ ଭ୍ରାନ୍ତି ଏ ଘେନି ଶାସ୍ତ୍ର ଅନୁମାନେ ତୋ ତହୁଁ ସୃଷ୍ଟି ନୋହେ ଭିନ୍ନେ ଚତୁରଦଶେ ତବ ପରି ବେଦେ ବୋଲନ୍ତି ଶୁଣ ହରି ଯେଣୁ ତୋ ସର୍ବଭୂତେ ବାସ ଏ ଘେନି ପ୍ରାଣୀ ତୋ ବିଶ୍ୱାସ ଏହା ନ ଜାଣି ତୋତେ ଭାବେ ସେ ନ ପଡ଼ନ୍ତି ପରାଭବେ ଚରଣ ମୃତ୍ୟୁ ଶିରେ ଦିଅନ୍ତି ପରମ ପଦେ ସେ ପସନ୍ତି ତୋ ଭାବ ନ ଜାଣନ୍ତି ଯେହୁ ତାରିବେ ଭବ ସିନ୍ଧୁ କାହୁଁ ପଣ୍ଡିତ ପଣେ ଶାସ୍ତ୍ରବାଦେ ଭାବ ନ କରି ତୋର ପାଦେ ସ୍ୱକର୍ମ ପାଶେ ପାଦ ଛନ୍ଦି ବେଦ ବଚନେ ହନ୍ତି ବନ୍ଦୀ ପଶୁପାଳଙ୍କ ଘରେ ଯେହ୍ନେ ବନ୍ଧନେ ଥାନ୍ତି ପଶୁମାନେ ତେସନ ଏ ଭବ ବନ୍ଧନେ ଜୀବ ବନ୍ଦିବେ ବଚନେ ଏଣୁ ସଂସାରେ ଯେତେ ଜନ୍ତୁ ତୋ ବାକ୍ୟ ବନ୍ଧ କରି ହେତୁ ଏ ଘେନି ତୋ ପାଦ କମଳେ ଯେ ଭାବ କରେ ପ୍ରୀତି ଭୋଳେ ସଂସାର ତାରି ସେ ତରନ୍ତି ମରଣେ ନାହିଁ ତାଙ୍କ ଭ୍ରାନ୍ତି ହରି ହରି ବୋଲ ତୋତେ ନ ଜାଣି ଧର୍ମ ଚିନ୍ତି ଯଜ୍ଞ ଦାନ ତୀର୍ଥେ ଭଜନ୍ତି ଆତ୍ମାକୁ ନିସ୍ତାରି ନ ପାରେ ତା ବୋଲେ ସଂସାର କି ଡରେ ତୋର ବିମୁଖ ଶାସ୍ତ୍ରେ ଭ୍ରମୀ ଜନ୍ମ ମରଣେ ପଥଶ୍ରମୀ ତ୍ୱମ କରଣ ପଞ୍ଚଦେଶେ ବେଦେ ବୋଲନ୍ତି ଉପଦେଶେ ଭୋନାଥ ତୋହର ଜଗତେ କର୍ମ କରନ୍ତି ପ୍ରାଣୀ ଯେତେ ତୁ ତାହା ନ କରୁ ଗ୍ରହଣ ଏଣୁ ତୋ ନାମ ଅକାରଣ କର୍ମ କରଣ ତୋର ନାହିଁ ସ୍ୱଭାବେ ନିରଞ୍ଜନ ତୁହି ତଥାପି ସର୍ବ ଜନ୍ତୁ ଦେହେ ତୋ ଅଂଶ ଅଛି ଜୀବ ପ୍ରାୟ ପ୍ରାଣୀର ରସନାଲୋଚନ ଶ୍ରବଣ ନାସା ଚର୍ମ ଘେନ ଜ୍ଞାନ ଇନ୍ଦ୍ରିୟ ଏ ବୋଲାନ୍ତି ମନର ସଙ୍ଗେ ବିହରନ୍ତି ପାଦ ବଚନ ଭୁଜଲିଙ୍ଗ ମୂଳ କମଳ ଦ୍ୱାର ସଙ୍ଗ କର୍ମ ଇନ୍ଦ୍ରିୟ ଏ ବୋଲାନ୍ତି କର୍ମ କରଣେ ଥାଇ ନୀତି ଅଗ୍ନିବାସବ ଲକ୍ଷ୍ମୀକାନ୍ତ ମିତ୍ରାବରୁଣ ପ୍ରଜାନାଥ ଏ ପଞ୍ଚଦେବ ବସିରଥେ ତୋତେ ସେବନ୍ତି ଅବିରତେ ତୁ ନାଥ ଭୂତ ଆତ୍ମା ଦେହି ଏହାଙ୍କ ଶକ୍ତି ବହୁ ତୁହି ବାସବ ଆଦି ବେଦ ଧାମ ବହନ୍ତି ଅନିମିଷ ନାମ ବିଧାତା ଆଦି ସର୍ବଦେବା ତୋର ଚରଣେ ତାଙ୍କ ସେବା ମାନବେ ତାହାଙ୍କୁ ସେବନ୍ତି ତାହାଙ୍କ ବଳି ସେ ଭୁଞ୍ଜନ୍ତି ଅଜର ଅମର ନିର୍ଭୟେ ତଥାପି ତୋର ପଦ୍ମ ପାଏ ପୂଜନ୍ତି ଅତି ଭୟ ମନେ ଖଣ୍ଡମଣ୍ଡଳ ପତି ଯେହ୍ନେ ପ୍ରଜାଙ୍କ ତହୁଁ କରନ୍ୟନ୍ତି ରାଜାଙ୍କ ଚରଣେ ସେବନ୍ତି ଅଧିକ ଧନ ମାନ ଦିଅନ୍ତି ନିରତେ ଚରଣେ ଖଟନ୍ତି ଏମନ୍ତେ ଦେବେ ତୋର ପାଶେ ଖଟନ୍ତି ଭକତି ବିଶ୍ୱାସେ ଷୋଡ଼ଶ ସ୍ତୁତି ସ୍ଥିର ଚର ଶୁଣ ହେ ବ୍ରହ୍ମାଣ୍ଡ ଠାକୁର ତୋହର କ୍ରୀଡ଼ା ନାନା ରଙ୍ଗେ ଇଚ୍ଛାରେ ମାୟା ଘେନି ସଙ୍ଗେ ଦର୍ପଣ ଘେନି ଯେହ୍ନେ ହସ୍ତ ଚାହିଁଲେ ଛାୟା ହୋଏ ଜାତ ସ୍ଥାବର ଆଦି ଏ ଜଗତେ ତୋତ ହିଁ ଯିବ ସେହି ମତେ ତୁ ପୁଣି ତାଙ୍କ ମଧ୍ୟରେ ଥାଉ କର୍ମ କରଣେ ଶିକ୍ଷା ଦେଉ ସେ କର୍ମ ଫଳେ ନୋହୁ ସଙ୍ଗ ଦର୍ପଣେ ଯେହ୍ନେ ଛାୟା ଅଙ୍ଗ ଦେହ ବ୍ୟବହାର କରୁଥାଇ ସେ ଯେହ୍ନେ ତାକୁ ନ ଲାଗଇ ମାୟାକୁ ଥାଉ ଅତି ଦୂରେ ଆଦିତ୍ୟ ଯେଶ ନିଅମ୍ବରେ ମାୟା ବିସ୍ତାରୀ ମାୟାକାରୀ ଯେହ୍ନେ ସଂସାର ମଧ୍ୟେ ହରି ମୋହନ କରେ ସଂସାରକୁ ସେ ଯେହ୍ନେ ନ ଲାଗେ ତାହାକୁ ଏମନ୍ତ ତୋହର ମହିମା କେ ଜାଣିପାରେ ଗୁଣ ସୀମା ଜଗତେ ହେଉ ସାକ୍ଷୀ ରୂପ ମନ୍ଦିରେ ଯେ ସନେ ପ୍ରଦୀପ ଏ ସର୍ବଜୀବ କ୍ରୀଡ଼ା ଅନ୍ତେ ପଶନ୍ତି ତୋର ଗର୍ଭଗତେ ପୁଣି ଯେମନ୍ତେ ଜାତ ହୁଅନ୍ତି ଶୁଣ କହିବା ତାଙ୍କ ଗତି ଦେହକୁ ପାଇ ମାୟାଗ୍ରସ୍ତେ
କର୍ମ କରନ୍ତି ଅବିରତେ, ତେଣୁ ସେ ଜନ୍ମ ମୃତ ହୁଅନ୍ତି, ବାସନା ରଜ୍ଜୁ ବନ୍ଧେ ଥାନ୍ତି। କର୍ମ ତାହାଙ୍କୁ ସୃଷ୍ଟି କାଳେ, ଧରଇ ନିଜ ଭୁଜ ବଳେ। ଅଶେଷ ଯୋନି ମଧ୍ୟେ ଭରି, ବିହରେ ନାନା ରୂପ ଧରି। ଦେହକୁ ଧରି କର୍ମ ବଳେ, ଭୁଞ୍ଜନ୍ତି ଦୁଃଖ ସୁଖ ଫଳେ। ତୋ ଦେହେ ପ୍ରାଣୀ ଏ ଜଗତେ, ମିଳନ୍ତି କର୍ମର ଆୟତେ। ତୋହର ରିପୁ ମିତ୍ର ନାହିଁ, ଏ ଘେନି କର୍ମ ନ ଲାଗଇ। କର୍ମେ ପ୍ରପଞ୍ଚ ଏ ଜଗତ, ଏହାର ଫଳ ବିପରୀତ। ଦୁଃଖୀ ଦରିଦ୍ର ବ୍ୟାଧିବନ୍ତ, ଠକାଏ ସୁଖୀ ଧନବନ୍ତ। ଏ ଦୁଃଖ ସୁଖ ତୋର ନାହିଁ, କର୍ମ କରତା ସେ ଭୁଞ୍ଜଇ। ଗଗନେ ଯେତେ ଦିଗ ପୁରୀ, ଶୂନ୍ୟ ରୂପେ ସର୍ବ ଆବୋରି। ଏଣୁ ନ ଜାଣେ ତୋତେ ପ୍ରାଣୀ, ମନ ବଚନ ପରିମାଣୀ। ଅପରିମିତ ସପ୍ତଦଶ, ବେଦେ କହନ୍ତି ଜ୍ଞାନ ରସ। ନାନା ଯୋନିରେ ଜୀବ ଯେତେ, ଅନନ୍ତ ହୁଅନ୍ତି ଅପ୍ରମିତେ। କର୍ମ ସରିଲେ ପୁଣ ଯାନ୍ତି, ଏଣୁ ଏ ଅଧ୍ରୁବ ବୋଲାନ୍ତି। ତୁ ତହୁଁ ଯେବେ ଏ ନୁହନ୍ତି, ଇଚ୍ଛାରେ ସର୍ବ ଆବୋରନ୍ତି। ଏହାଙ୍କ ଦଣ୍ଡକ ତୁ ଯେବେ, ତୁ ତହୁଁ ଦଣ୍ଡକେ ପାଇବେ। ଏମନ୍ତେ ନ ଘଟେ ବିଚାର, ସକଳ ଜୀବ ତୋ ଶରୀର। ତୁ ଥାଉ ଏହାଙ୍କ ଜୀବନେ, ଅନଳ କାଷ୍ଟ ସଙ୍ଗେ ଯେହ୍ନେ। ତୋତେ ଜାଣଇ ଯେବା କହେ, ଅଜ୍ଞାନୀ ମିଥ୍ୟା ଭାବ ବହେ। ଉପାଧି ଲିଙ୍ଗ ଏ ଶରୀର, ଜନ୍ମ ମରଣ ହୋଏ ତୋର। ତାମଲେ ନ ମରେ ଜୀବନ, ଘଟ ବିଯୋଗେ ଯେହ୍ନେ ଶୂନ୍ୟ। ଏଣୁ ତୋ ଅଂଶ ଏହି ଜୀବ, ସେ କାହିଁ ତୋତେ ବା ଜାଣିବ। ଅଷ୍ଟାଦଶରେ ନ ଘଟତ, ବେଦେ ବୋଲନ୍ତି ଜ୍ଞାନ ତତ୍ତ୍ୱ। ପ୍ରକୃତି ପୁରୁଷ ଏବେନି, ଜଗତ ପିୟର ଜନନୀ। ସ୍ୱଭାବେ ଅଜ ନାମ ବହି, ଯେଣୁ ଏହାଙ୍କ ଜନ୍ମ ନାହିଁ। କେବେ ହେ ନୁହନ୍ତି ଏ ଭିନ୍ନ, ଏଣୁ ନ ଘଟେ ଅନୁମାନ। ଏହାଙ୍କ ତହୁଁ ଜାତ ଜୀବ, ଜଳୁ ଯେ ସନେ ଜଳ ବିମ୍ବ। ନିଶ୍ଚଳ ଜଳ ବାୟୁ ଯୋଗେ, ଯେମନ୍ତେ ଉଛୁଳେ ତରଙ୍ଗେ। ବେନି ତରଙ୍ଗ ଅଙ୍ଗଘାତେ, ବିମ୍ବ ଉପୁଜନ୍ତି ଯେମନ୍ତେ। ଜଳେ ପବନେ ସେ ନଥାନ୍ତି, ବେନି ସଂଯୋଗେ ଜାତ ହୁଅନ୍ତି। ବିବିଧ ନାମ ରୂପ ବହି, କ୍ରୀଡ଼ନ୍ତି ଜଳ ମଧ୍ୟେ ଥାଇ। କର୍ମର ଅନ୍ତେ ତୋ ଶରୀରେ, ପଶନ୍ତି ଯେମନ୍ତ ବେଭାରେ। ସକଳ ନଦୀ ଜଳ ବେଗେ, ଯେମନ୍ତେ ପଶନ୍ତି ଅର୍ଣ୍ଣବେ। ମଧୁକରଙ୍କ ଗୃହବାସେ, ଯେହ୍ନେ ପଶନ୍ତି ପୁଷ୍ପରସେ। ହରି ହରି ବୋଲ। ଊନବିଂଶତି ନୃସୁତବ, ବେଦେ କହନ୍ତି ବିଷ୍ଣୁ ଭାବ। ତୋ ମାୟା ଭ୍ରମ ଜୀବ ଦେହେ, ତେଣୁ ଅଜ୍ଞାନେ ଥାନ୍ତି ମୋହେ। ଏଣୁ ପଣ୍ଡିତେ ଏହା ଜାଣି, ତୋ ଭାବ ମନେ ପରିମାଣି। ତୋ ପାଦ ପଦ୍ମ ମଧୁ ଲୋଭେ, ପଶିଲେ ଉନ୍ମତ୍ତ ଭାବେ। ତାହାଙ୍କୁ ନାହିଁ କାଳ ଡର, ତୋ ପଦ୍ମ ପାଦେ ଆଶା ଯାର। ତ୍ରିନେମୀ କାଳ ତୋ ଭ୍ରୁଭଙ୍ଗ, ରୂପ ଅରୂପ ଯାର ଅଙ୍ଗ। ହିମ ଶୀତଳ ଘର୍ମ ବୃଷ୍ଟି, ଏ ଆଦି ଯେତେ ନାନା ରିଷ୍ଟି। ତାହାକୁ ନ ଲାଗନ୍ତି କେହି, ତୋ ନାମ ଯାର ହୃଦେ ଥାଇ। ବିଜିତ ଋଷି କବିଂଶତି, ବେଦେ ବୋଲନ୍ତି ଦିବ୍ୟ ସ୍ତୁତି। ମୁନିଏ ଯୋଗ ଧ୍ୟାନ ସାଧି, ମନ ପବନ ହୃଦେ ରୁନ୍ଧି। ଯେତେ ସେ କରନ୍ତି ଉପାଏ, ମନ ତରଙ୍ଗ ସ୍ଥିର ନୋହେ। ସ୍ୱଭାବେ ଅଦମ୍ୟ ସେ ଯେଣୁ, ରୁନ୍ଧି ନ ପାରେ ପ୍ରାଣୀ ତେଣୁ। ନାନା ପ୍ରକାରେ ଖେଦ ପାଇ, ମନ ନ ପାରନ୍ତି ରୁହାଇ। ଗୁରୁପାଦେ ଆଶ୍ରେ ନ କରି, ସାଧନାଶ୍ରମେ ଯାନ୍ତି ମରି। ବୋଇତେ ବସି ବଣିଜରେ, ଯେ ସନେ ଭାସନ୍ତି ସାଗରେ। ନାନା ପ୍ରକାରେ ବାହୁଥାନ୍ତି, କେବେ ହେଁ କୂଳେ ନ ଲାଗନ୍ତି। ଯାବତ ନାହିଁ କର୍ଣ୍ଣଧାର, କାହିଁ ଲଭିବେ ସିନ୍ଧୁ ପାର। ପବନ ରୁନ୍ଧି ଇନ୍ଦ୍ରିଜିଣୀ,
ଗୁରୁ ଉପଦେଶ ନମଣି ଚଞ୍ଚଳ ମନ କାହୁଁ ସ୍ଥିର ଯାବତ ସଂଶୟ ଶରୀର। ହରି ହରି ବୋଲ। ନିଶ୍ଚଳ ନିର୍ମଳ ତୋ ପାଦେ ତୋ ରୂପ ଗୁଣ ଅନୁବାଦେ ନିତ୍ୟ ଯେ ଚିନ୍ତେ ଧ୍ୟାନ ବଳେ ତା ମନ ରହଇ ନିଶ୍ଚଳେ। ସ୍ୱଜନ ସୁତ ଏକବିଂଶେ ବେଦେ ବୋଲନ୍ତି ବିଷ୍ଣୁ ପାଶେ ସ୍ୱଜନ ସୁତ ଦାରାଧର ଗୃହ ମେଦିନୀ ସୁଖାସନ ତୋ ପାଦ ହୃଦେ ଯାର ଥାଇ ଏଣେ ପ୍ରୟୋଜନ ନା ନାହିଁ ତୋତେ ଯେ ନ ଭଜନ୍ତି ଚିତ୍ତେ ତାହାଙ୍କ ମନ ଅବିରତେ ଲୋଭ ଲାଳ ସେ ମୋତେ ଜଡ଼ି ବିପଦ ପଦେ ଥାନ୍ତି ପଡ଼ି ସକଳ ଦୁଃଖ ଯହିଁ ଥାନ୍ତି ଅମୃତ ପ୍ରାୟତା ମଣନ୍ତି ସକଳ ସୁଖ ତୋର ପାଦେ ତହିଁ ଯେ ବିଶ୍ରମେ ଆନନ୍ଦେ ଏ ମାୟା ତାକୁ ତୁଚ୍ଛ ହୋଏ ପର୍ବତ ଶିଖ ଭୂମି ପ୍ରାୟ। ହରି ହରି ବୋଲ। ତୋ ପାଦ ଆଶ୍ରେ ଯେ ନ କରି ମୈଥୁନ ସୁଖ ମନେ ଧରି ତେଣୁ ଏ ସଂସାର ସାଗରେ ବୁଡ଼ନ୍ତି ଦୁଃଖ ମହାଘୋରେ କ୍ଷଣେ ହେ ନ ପାରନ୍ତି ତରି ତୋ ବିଶ୍ୱ ମାୟାକୁ ଆବରି ସଂସାର ଅସାର ପ୍ରତ୍ୟକ୍ଷେ ସାର ଯେ ସନେ ରମ୍ଭା ବୃକ୍ଷେ ତୋ ନାମ ସଂସାରରେ ସାର ଅଭଜି କେ ହୋଇବ ପାର ଭୃବି ପୁରୁ ପୁଣ୍ୟ ଦ୍ୱାବିଂଶେ ବେଦେ କହନ୍ତି ମହାରୋଷେ ଭୂମିରେ ଯେତେ ତୀର୍ଥ ଛନ୍ତି ମୁନିଏ ତହିଁ ବିଶ୍ରାମନ୍ତି ମଦ ମତ୍ସର ଅହଙ୍କାର ହୃଦଏ ନାହିଁ ତାହାଙ୍କର ତୋ ପାଦ ହୃଦଏ ବହନ୍ତି ସଂସାରେ ନାହିଁ ତାଙ୍କ ଭୀତି ତାଙ୍କ ଚରଣ ନିରସଙ୍ଗେ ପାପ ନ ରହେ ପ୍ରାଣୀ ଅଙ୍ଗେ ସୁପୁଣ୍ୟ ତୀର୍ଥ ସାଧୁ ସଙ୍ଗେ ନିତ୍ୟ ଭ୍ରମନ୍ତି ଅନୁରାଗେ ଏଣୁ ତୋ ପାଦ ଆଶ୍ରେ କରି ଯେ ପ୍ରାଣୀ ଚିତ୍ତ ସ୍ଥିର କରି ପରମ ଆତ୍ମା ସୁଖ ସୀମା ଶୁଣିବା ତାହାଙ୍କ ମହିମା ବିବେକ ଶାନ୍ତି କ୍ଷମା ଧୀର ଏ ଚାରି ପୁରୁଷଙ୍କ ସାର ଏହା ହରଇ ଗୃହ ଦ୍ୱନ୍ଦ୍ୱ ଅଜ୍ଞାନୀ ଜନଙ୍କ ଆନନ୍ଦ ଯେ ତୋତେ ଚିନ୍ତେ ଅବିରତେ ରୁହ ନ ଲାଗେ ତାର ଚିତ୍ତେ ତାଙ୍କ ମହିମା ଏ ବ୍ରହ୍ମାଣ୍ଡେ କେ କହିପାରେ କତୁଣ୍ଡେ ତ୍ରୟୋବିଂଶତି ଶତ ଇଦ ଯାହା କହିଲେ ତିନି ବେଦ ଭୋଦେବ ପରମ ପୁରୁଷ ସଂସାର ତ ତହୁଁ ପ୍ରକାଶ ଏ ସତ୍ୟ ନୁହେଁ ସତ୍ୟବାଦେ ବିଚାର ତର୍କ ଅନୁବାଦେ କାର୍ଯ୍ୟ କାରଣ ପ୍ରାୟ ଯେଣୁ କହିବା ଅନୁମାନେ ତେଣୁ ମୁକୁତା ଶିପେ କରି ଭ୍ରାନ୍ତି ରଜତ ପ୍ରାୟ ତାମଣନ୍ତି ପୁଣି ବିଚାରେ ସେ ଯେ ମନ୍ତ ମୁକୁତା ଶିପ ହୋଏ ସତ୍ୟ ମାୟା ପ୍ରକାଶ ତୋ ବ୍ରହ୍ମାଣ୍ଡେ ସର୍ପ ଯେ ସନେ ରଜୁ ଖଣ୍ଡେ କାର୍ଯ୍ୟ କାରଣ ମାୟା ଲକ୍ଷୀ ତୁ ପରମାତ୍ମା ଏତେ ସାକ୍ଷୀ ସାକ୍ଷୀ ସ୍ୱରୂପେ ରହେ ଆତ୍ମା ଏହା ତ ମାନନ୍ତି ମହାତ୍ମା ସ୍ୱର୍ଗାଦି ଫଳ ବେଦ କହି ଏ ଘେନି ପ୍ରାଣୀ କର୍ମ ଦାହି ଏଣୁ ସଂସାର ସତ୍ୟ ଦିଶେ କର୍ମ ସାଧନ୍ତି ମନ ତୋଷେ ଭବ ପ୍ରପଞ୍ଚ ବ୍ୟବହାରେ ଚିତ୍ତ ବୁଡ଼ାଇ ଥାନ୍ତି ଧୀରେ ବେଦବାଦିଏ ତାଙ୍କ ମନ ଶିକ୍ଷା ଦେଇ ବେଦ ବଚନ କର୍ମର ଫଳ ସତ୍ୟ ପ୍ରାୟ ବିଷୟ ତାପ ଭ୍ରମ ନୋହେ ଏ ଘେନି କର୍ମ କରି ଦେହେ ଭ୍ରମନ୍ତି ତବ ମାୟା ମୋହେ ପୂର୍ବ କର୍ମଙ୍କ ଲୋକ ଦେଖି ଅପର ଲୋକେ ତାହା ଶିଖି ଭନାଥ ବେଦ ତୋ ବଚନ ପୁଷ୍ପର ପ୍ରାୟ ଅନୁମାନ ପୁଷ୍ପରେ ଥାଇ ସର୍ବଗନ୍ଧ ଭ୍ରମର ଲଭେ ମକରନ୍ଦ
ବେଦ ବଚନେ ପୁଷ୍ପ ପ୍ରାୟେ କର୍ଣ୍ଣେ ଶୁଣନ୍ତେ ଚିତ୍ତ ଧ୍ୟାଏ ସର୍ବେ ବୋଲନ୍ତି ସାଧୁ ସାଧୁ କେହି ନ ଲଭେ ପୁଷ୍ପ ମଧୁ ପ୍ରାଣୀଙ୍କି କର୍ମ ସେ କରାଏ ଅନ୍ଧକୁ ଅନ୍ଧ ଯେହ୍ନେ ବାହେ ନ ଯଦି ଯେ ଚତୁର୍ବିଂଶ ଶୁଣ କହିବା ତା ଉଦ୍ଦେଶ୍ୟ ଏ ସୃଷ୍ଟି ପୂର୍ବେ ଥିଲା କାହିଁ ପୁଣିଏ ଅନ୍ତେ ଥିବ କାହିଁ ଏଣୁ ଏହାର ସତ୍ତା ନାହିଁ ଶାସ୍ତ୍ର ମାର୍ଗରେ ଏହା କହି ତୋ ତହୁଁ ବିରାଟ ପୁରୁଷ ଏ ମିଥ୍ୟା ସଂସାରେ ପ୍ରକାଶ ହରି ହରି ବୋଲ ବ୍ରହ୍ମ ନିର୍ମାତା ଏକ ତୁହି ତୋ ଅଙ୍ଗେ ସତ୍ୟ ଆଭାସଇ ଏ ନାନା ଦ୍ରବ୍ୟ ମାନ ଯେତେ ଆମ୍ଭେ ଜାଣିଲୁ ଏବେ ତଥ୍ୟେ ମୂର୍ତ୍ତିକାଦି ଧାତୁ ଯେତେ ଏ ଯେତେ ଘଟ ବସ୍ତ୍ର ପାତ୍ରେ ଜଗତ ତୁଲେ ଶୟନ ପୁଣ କହିବୁ ଅନୁମାନ ଯାହାର ତହୁଁ ସେ ଘଟନ ବିଚାରେ ତହୁଁ ନୋହେ ଆନ ନାମ ମାତ୍ର କେ ଭେଦ ରହେ ଏ ଅନୁମାନ ବେଦ କହେ କାରଣୁ କାର୍ଯ୍ୟ ଭିନ୍ନେ ଥାନ୍ତି ଅନ୍ତେ କାରଣେ ସେ ମିଶନ୍ତି ଜଗତ କାରଣ ଯେ ତୁହି କାର୍ଯ୍ୟ ଭିନ୍ନ ପ୍ରାୟ ଦିଶଇ ତୁ ସତ୍ୟ ଭବ ମଧ୍ୟ ହରି କେତୋ ମହିମା କହିପାରି ମନ ବିଳାସ ମାତ୍ର ଏହି ଅଜ୍ଞାନେ ପ୍ରତ୍ୟକ୍ଷ ଦିଶଇ ସଜଦ ପଞ୍ଚବିଂଶ ସ୍ତୁତି ବେଦେ କହନ୍ତି ଭାବ ଚିନ୍ତି ତୁ ମହାମହିମା ଅନନ୍ତ ଆଗମ ନିଗମ ତୋ ଅନ୍ତ କେହି ନ ଜାଣେ ଅନୁମାନେ ନିର୍ମଳ ଚିତ୍ତେ ଶୁଦ୍ଧ ଜ୍ଞାନେ ମିଥ୍ୟା ପ୍ରପଞ୍ଚ ଏ ଜଗତେ ଜୀବ କି ଜାଣି ପାରେ ଚିତ୍ତେ ବେଦ ବଚନେ ନିତ୍ୟ ଭ୍ରମୀ ଜନ୍ମ ମରଣ ପଥେ ଶ୍ରମୀ ଜୀବକୁ ମାୟା ବଳେ ଧରି କ୍ରୀଡ଼ଇ ସଂସାରେ ବିହରି ଗୁଣ ଇନ୍ଦ୍ରିୟ ଦେହ ମିଳେ ଭ୍ରମେ ତୋ ମାୟା ଯୋଗ ବଳେ ଦେହାଦି ଧର୍ମ ଯେ ଭଜନ୍ତି ସେ କାହିଁ ତୋ ଭାବ ଜାଣନ୍ତି ଅପେତ ଭଗ ସେ ବୋଲାଇ ତେଣୁ ସଂସାର ନ ଛାଡ଼ଇ ତାପେ ତାପିତ ଏ ଶୟଳେ ମରଇ ଅନ୍ତେ କର୍ମ ବଳେ ପୁରୁଣା ଚର୍ମ ଯେହ୍ନେ ସର୍ପେ ଛାଡ଼ଇ ପାଇ ନିଜ ରୂପେ ଏ ମାୟା ଯେବେ ଛାଡ଼ୁ ତୁହି ଜୀବ ସ୍ୱରୂପ ବିରାଜଇ ହରି ହରି ବୋଲ ଅପରିମିତ ଭଗ ଯେଣୁ ନିତ୍ୟ ପ୍ରାପତ ସୁଖ ତେଣୁ ଯଦି ନ ସମୁ ଷଡ଼ବିଂଶେ ନିଗମେ ବୋଲନ୍ତି ହରସେ ଅଶେଷ ବାସନା ଦଉଡ଼ି ସେ ଅଜଗର ରୂପେ ଜଡ଼ି ତହୁଁ ସଞ୍ଚରେ କାମ ବୃକ୍ଷ ପତ୍ର ପୁଷ୍ପ ଫଳ ପ୍ରତ୍ୟକ୍ଷ ଜୀବତା ସୁଖେ ଭୋଗ କରେ ପଶୁ ଯେ ସନେ ପତ୍ର ଚରେ ସେ କାମ ବୃକ୍ଷ ଅବିରତେ ସୁଖେ ବଢ଼ଇ ହୃଦଗତେ ତାହାକୁ ବଳେ ଛଳେ ଭିଡ଼ି କେହି ନ ପାରନ୍ତି ଉପାଡ଼ି ବୋଲନ୍ତି ନାନା ତପ ଫଳେ ଯୋଗ ସମାଧି ତୀର୍ଥ ଛଳେ ଅତି କଠୋର ସେ ଭ୍ରମନ୍ତି ହୃଦରୁ ନ ତୁଟଇ ଭ୍ରାନ୍ତି ବିବିଧ ମତେ ଦୁଃଖ ପାଇ ତାହାଙ୍କୁ ଅତି ଦୂର ତୁହି ନିତ୍ୟ ସେ କାମ ଭୋଗ ଚିନ୍ତି ଏ ଘେନି ତୋତେ ପାଶୋରନ୍ତି ଅସାଧୁପଣ ତାହାଙ୍କର ଶୁଣ ହେ କମଳାର ବର ଅମୂଲ୍ୟ ମଣି କଣ୍ଠେ ଧରି ମନ ବିଷୟ ଜଡ଼େ ଭରି ଯାବତ ସୁମରଣ ନାହିଁ ପ୍ରାପତ ନୋହେ କଣ୍ଠେ ଥାଇ ମଣିର ପ୍ରାୟ କଣ୍ଠ ତଟେ ତୁ ଥାଉ ପ୍ରାଣୀଙ୍କ ନିକଟେ
ନିତ୍ୟ ତୋ ମାୟା ମୋହ ଚିନ୍ତି ଏ ଘେନି ତୋତେ ନ ଜାଣନ୍ତି ଯୋଗୀ ବୋଲାଇ ଜ୍ଞାନ ପଥେ ବିଷୟ ରସ ଅବିରତେ ନିରତେ ଇନ୍ଦ୍ରିୟ ପୋଷଣେ ଧନ ସଞ୍ଚୟ କର ଶଣେ ଉଭୟ ଲୋକ ତାର ନାହିଁ ତୋତେ ପାଇବେ ଅବା କାହିଁ ଯାବତ ତୋ ଚରଣ ତଳେ ଚିତ୍ତନ ରହଇ ନିଶ୍ଚଳେ ସପ୍ତବିଂଶେ ତ୍ୱଦବଗମୀ ବେଦେ ବୋଲନ୍ତି ଶୁଣ ସ୍ୱାମୀ ଭୋନାଥ ତୋତେ ଯେ ଜାଣନ୍ତି ତାଙ୍କ ମହିମା କେବା ଚିନ୍ତି ପ୍ରାଣୀଙ୍କ ଚିତ୍ତ ତୋ ଚରଣେ ଆଶ୍ରିତ ଥାଇ ଅନୁକ୍ଷଣେ ଯେ ଯାହା କର୍ମ ଫଳ ଘେନି ଫଳଇ ଦୁଃଖ ସୁଖ ବେନି ଏବେ ନିଫଳଙ୍କର ରସ ନିଶ୍ଚିନ ଜାଣେ ତୋର ଦାସ ଦେହାଭିମାନୀ ପ୍ରାଣୀଙ୍କର ବିଧି ନିଷେଧ ଅନୁଚର ତାହାଙ୍କ ନିନ୍ଦା ସ୍ତୁତି ବାଣୀ ତୋର ସେବକ ତାହା ଶୁଣି ହରି ହରି ବୋଲ ଚିତେ ନ କରନ୍ତି ବିଚାର ହେମନ୍ତ ମହିମା ତୁମର ଯୁଗାନୁ ଯୁଗ ତୋ ଶରୀର ମତ୍ସ୍ୟାଦି ନାନା ଅବତାର ତୋହର ଗୁଣ କର୍ମ ଯେତେ ଯେ ପ୍ରାଣୀ ଶୁଣେ କର୍ଣ୍ଣ ପଥେ ତୁଣ୍ଡେ ଭାସନ୍ତି ଅନୁକ୍ଷଣେ ଚିନ୍ତନ୍ତି ତୋହର ଚରଣେ ତୁ ନାଥ ଅପବର୍ଗ ଗତି ଅନ୍ତେ ତୋ ଚରଣେ ପସନ୍ତି ଅଷ୍ଟବିଂଶତି ପୂର୍ଣ୍ଣ ଶ୍ରୁତି ବୋଲନ୍ତି ଦ୍ୱିପତୟ ଶ୍ରୁତି ବେଦେ ବୋଲନ୍ତି ହେ ଅନନ୍ତ ନିତ୍ୟ ତୋହର ଆଦି ଅନ୍ତ ମନ ବଚନ ବହୁ ଚିନ୍ତି ବ୍ରହ୍ମାଦି ଦେବେ ନ ଜାଣନ୍ତି ତୋ ରୂପ ତୁହି ନ ପ୍ରମାଣୁ କେ ତାହା ଦେହ ବହି ଜାଣୁ ତୁ ଅବା ବୋଲୁ ମୋ ମହିମା ମୁଁ କିମ୍ପା ନ ଜାଣଇ ସୀମା ସର୍ବଜ୍ଞ ପଣ କି ମୋ ନାହିଁ କହିବୁ ଶୁଣ ଭାବଗ୍ରାହୀ ସ୍ୱଭାବେ ଶୂନ୍ୟ ପ୍ରମିତ କେ ଜାଣେ ତୋର ଆଦି ଅନ୍ତ ଉଦୟ ଅସ୍ତ ନାହିଁ ଯାର ଏଣୁ ତୁ ତୋତେ ଅଗୋଚର ଏଣୁ ଆମ୍ଭର ନୁମତେ ସର୍ବଜ୍ଞ ବୋଲିବୁ କେ ମନ୍ତେ ସସାର ମୁଣ୍ଡେ ଶୃଙ୍ଗ ଜାତ ବନ୍ଧ୍ୟା କି ପ୍ରସବିବ ସୁତ ଏବେ ନି ନ ଜାଣନ୍ତି ଯେହୁ ସର୍ବଜ୍ଞ ବୋଲାଇବେ କାହୁ ତୋ ଆଦି ଅନ୍ତ ମଧ୍ୟ ତୁହି କହିବୁ ଶୁଣ ମନ ଦେଇ ଏକ ଆରେକ ଦଶ ଗୁଣ ବ୍ରହ୍ମାଣ୍ଡ ସପ୍ତ ଆବରଣ ଏମନ୍ତେ ଅଶେଷ ବ୍ରହ୍ମାଣ୍ଡ ଆଶ୍ରେ କରନ୍ତି ତୋର ପିଣ୍ଡ ଭ୍ରମନ୍ତି କାଳ ଚକ୍ର ବଳେ ଧୂଳି ଯେ ସନେ ଅନ୍ତରାଳେ ସେ ରେଣୁ ମଧ୍ୟେ ପ୍ରାଣୀ ଥାଇ ତୋ ରୂପ ପ୍ରମାଣିବ କାହିଁ ବେଦେ ବୋଲନ୍ତି ବିଶ୍ୱ ମଧ୍ୟେ ଆମ୍ଭେ ହୋ ଭ୍ରମୁ ମାୟା ବନ୍ଧେ ତୋର ମହିମା ଅଛି ଯେତେ ଆମ୍ଭେ ତା ଜାଣିବୁ କେମନ୍ତେ ସଗୁଣ ନିର୍ଗୁଣର ସୀମା ଭୋନାଥ ତୋହର ମହିମା ବିଧି ନିଷେଧ ବାଦ କରି ତୋର ମହିମା କେ ବିଚାରି ବିଧି ନିଷେଧ ହୀନ ଜାଣେ ପ୍ରଣମେ ତୋହର ଚରଣେ ବେଦେ ବୋଲନ୍ତି ଆମ୍ଭ ଚିତ୍ତେ ତୋର ମହିମା ଅନୁମତେ ସୃଷ୍ଟି ସଂହାରି ତୋ ଶରଣେ ପଶିଲୁ ଅଭୟ ଚରଣେ ନିରତେ ତୋର ପଦ୍ମ ପାଦେ ଥିବୁ ସର୍ବଦା ସୁଖ ସଧେ ଏମନ୍ତେ ବେଦଙ୍କ ବଚନ ଶୁଣି ବୋଲନ୍ତି ନାରାୟଣ ଏମନ୍ତେ ବ୍ରହ୍ମାର ନନ୍ଦନ ସନନ୍ଦ ତହୁଁ ଆତ୍ମଜ୍ଞାନ ଶୁଣି ସାନନ୍ଦ ତିନି ଭାଇ ଚରଣ ଯୁଗେ ଶିର ଦେଇ ପୂଜିଲେ ସନନ୍ଦ ଚରଣ କହନ୍ତି ପ୍ରଭୁ ନାରାୟଣ ନାରାୟଣ ବାଚ ଶୁଣ ନାରଦ ମୁନିଙ୍କର
ସେ ଚାରି ବ୍ରହ୍ମାର କୁମର ବ୍ରହ୍ମ ସମାଧି ସଙ୍ଗ ପାଇ ନିରତେ ଆତ୍ମାନନ୍ଦ ଧ୍ୟାଇ ଆଗମ ପୁରାଣ ବଖାଣି ଉପନିଷେଦେ ବ୍ରହ୍ମ ଜାଣି ତୁ ବିପ୍ରବର ଜ୍ଞାନ ବଳେ ନିରତେ ଭ୍ରମି ଭୂମଣ୍ଡଳେ ନିର୍ମଳ ଚିତ୍ତେ ଜ୍ଞାନ ଜାଣୁ ଜୀବନ ମୁକ୍ତି ପ୍ରମାଣୁ ଏ ତତ୍ତ୍ୱ ଜ୍ଞାନେ ଯାର ଚିତ୍ତ ଆନନ୍ଦ ବଢ଼େ ଅବିରତ ସଂସାର ବାସନାରୁ ତରେ ନ ବୁଡ଼େ ଭବ ମହାଘୋରେ। ହରି ହରି ବୋଲ। ଶୁକ ଉବାଚ କହିଲେ ନର ନାରାୟଣ ପ୍ରସ୍ତାବେ ବ୍ରହ୍ମର କାରଣ ଏ ଦୁଇ ଜନଙ୍କ ସମ୍ବାଦ ଯେତେ କହିଲେ ତିନି ବେଦ ଶୁକ କହନ୍ତି ଅନୁରାଗେ ବେଦ ଉପନିଷଦ ଭାଗେ ଶୁଣି ସାନନ୍ଦ ମୁନିବର ନମିଲେ ବିଷ୍ଣୁର ପୟର ଗୋବିନ୍ଦ ଯଶ ଗାଇ ତୁଣ୍ଡେ ଆନନ୍ଦେ ଗଲେ ସେ ବ୍ରହ୍ମାଣ୍ଡେ ଶୁଣହୁ ଅଭିମନ୍ୟୁ ସୁତ ମୋ ଜନ୍ମ କର୍ମର ଚରିତ ଯଜ୍ଞର ଅର୍ଥେ ପରାଶର ଅଗ୍ନି ମନ୍ଥନେ ତତପର ମନ୍ତ୍ର ଉଚ୍ଚାରନ୍ତି ଆନନ୍ଦେ ଏ ମନ୍ତେ ଅଗ୍ନି କୁଣ୍ଡ ମଧ୍ୟେ ଅରଣି ଯୋଗେ କାମ ଚିତ୍ତ ପଡ଼ିଲା ବ୍ୟାସଙ୍କରରେ ତ ସେ ବୀର୍ଯ୍ୟ ଅଙ୍କୁରୁ ମୁଁ ଜାତ ତେଣୁ ମୁଁ ଅଯୋନି ସମ୍ଭୂତ ଏ ଘେନି ବ୍ୟାସ ମୋର ତାତ ତାଙ୍କ ଆଶ୍ରମେ ଉପଗତ ନାରଦ ଋଷି ଆଗମନ ଦେଖି ପରାଶର ନନ୍ଦନ ଆସନୁ ଉଠି କିଛି ଦୂରେ ଅଭିଗମନ ତତପରେ ଉତ୍ତମ ଆସନେ ବସାଇ ପାଦ ପୂଜିଲେ ଅର୍ଘ୍ୟ ଦେଇ ବ୍ୟାସଙ୍କୁ କହିଲେ ନାରଦ ନର ନାରାୟଣ ସମ୍ବାଦ ତୁ ଯାହା ପଚାରିଲୁ ମୋତେ ବ୍ରହ୍ମ ସମ୍ବାଦ ଭାବ ଚିତ୍ତେ ବୋଲୁ ଯେ ନିର୍ବିକାର ବ୍ରହ୍ମ କେମନ୍ତେ ଜାଣନ୍ତି ନିଗମ ତାହା ତ କହିଲି ମୁଁ ତୋତେ ଏବେ ହୋ ଶୁଣ ଏକ ଚିତ୍ତେ ଯେ ହରି ଜଗତ ଭିଆଇ ଆଦ୍ୟନ୍ତ ସାକ୍ଷୀ ରୂପ ହୋଇ ପ୍ରକୃତି ପୁରୁଷ ଦୂର ବ୍ରହ୍ମାଣ୍ଡ ଯାର ଖେଳ ଘର ବ୍ରହ୍ମାଣ୍ଡେ ପଶି ଆତ୍ମା ଅଂଶେ ଜୀବକୁ ପାଳଇ ଆଶ୍ୱାସେ ନିଜ ସେବକେ ମୋକ୍ଷ ଦେଇ ନିତ୍ୟ ଭକତ ପାଶେ ଥାଇ ତୋରୂପ ଜୀବରେ ନିରେଖି ମାୟା ଛାଡ଼ଇ ତାହା ଦେଖି ତୁଜେ ବୋଇଲୁ ଏ ଜଗତେ ଜୀବନ ମୁକ୍ତ ଅଛନ୍ତି ଯେତେ ଶରୀର ବନ୍ଧ ତାହା ଦେଖି ମାୟା କେମନ୍ତେ ତା ଉପେକ୍ଷି ଶୁଣ ଯାହାକୁ କୃଷ୍ଣ ଦୟା ତାହାକୁ ନରାଗଇ ମାୟା ଆତ୍ମାର ଜ୍ଞାନ ନିତ୍ୟ ବଢ଼େ ଦେହାଦି ଧର୍ମକୁ ସେ ଛାଡ଼େ ଯେମନ୍ତେ ନିଦ୍ରାଗତ ପ୍ରାଣୀ ଦେହାଦି ଧର୍ମକୁ ନ ଜାଣି ଆତ୍ମାରେ ଜଗତ ଦେଖଇ ଦେହାଦି ଧର୍ମ ନ ଲାଗଇ ସମସ୍ତ ପ୍ରାଣୀ ଦୃଷ୍ଟି ତାକୁ ତା ଦୃଷ୍ଟି ନଥାଇ ଦେହକୁ ସେ ହରି ନିରଞ୍ଜନ ରୂପ କେବଳ ସାକ୍ଷୀ ଏ ସ୍ୱରୂପ ଅଭୟ ଦାତାର ଚରଣ ନିରତେ କର ସୁମରଣ ଯାରୂପ ନିରନ୍ତର ଲୋଡ଼ି ମନ ବଚନ ହିଁ ବାହୁଡ଼ି ଅଧିକ କି କହିବି ମୁହିଁ ପରୀକ୍ଷ ଭାଗ୍ୟବନ୍ତ ତୁହି ବୋଲଇ ଦାସ ଜଗନ୍ନାଥ ବେଦ ସମ୍ବାଦ ଭାଗବତ ଭାବେ ବୋଲଇ ଦାସ ଜଗନ୍ନାଥ ଭାବେ ବେଦ ସମ୍ବାଦ ଭାଗବତ। ହରି ହରି ବୋଲ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଉତ୍ତରାର୍ଧେ ନାରଦ ନାରାୟଣ ସମ୍ବାଦେ ବେଦସ୍ତୁତିର୍ନାମ 93তম অধ্যায়।